जी बहुत खुसी अझ नुवा खाइ सकालु उठि गाधुवा पाधुवा म नुवा ड्रेस मंदिर को आन्दिरको म पश्चिम पश्चिम जिल्ला पश्चिमओ पालाम गाँउरवालुसी गरु प्रथमतः समस्त ग्रामवासी सकालु उठि ଗାଧୁଆ ପାଧୁଆ ଘର ଘର ଧୁଆ ଧୁଇ ସମ୍ପୂର୍ଣ୍ଣ ସରିବା ପରେ ନୂଆ ବସ୍ତ୍ର ପରିଧାନ କରି ବନ୍ଧୁବାନ୍ଧବ ସମସ୍ତଙ୍କୁ ଘରକୁ ଆମନ୍ତ୍ରଣ କରିବା ପରେ ଏବଂ ମନ୍ଦିରକୁ ଶିବ ମନ୍ଦିରକୁ ଆସନ୍ତି ନୂଆ ଚୂଡ଼ା ଭୋଗ ଲଗାଇବା ପାଇଁ ନୂଆ ଚୂଡ଼ା ଭୋଗ ଲାଗି ଏଠୁ ନଅଟି ବ୍ୟଞ୍ଜନରେ ପ୍ରସ୍ତୁତ ଅନ୍ନକୁ ଘରକୁ ନେଲା ପରେ ସବାନ୍ଧବ ସମସ୍ତେ ଏକାଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାଠି ବସି ସମସ୍ତେ ଭୋଜନ ଗ୍ରହଣ କରିଥାନ୍ତି ଏହାର ଅନେକ ଗୁଡ଼ିଏ କିମ୍ ଯେମିତି ରହିଛି ଇଏ ଦୁଇଶହ ବର୍ଷ ତଳୁ ପାଳନ ହୋଇ ଆସୁଛି ଯଦିଓ ଏଇଟା ନୂଆଖାଇଟା ପଶ୍ଚିମ ଓଡ଼ିଶାର ପର୍ବ କିନ୍ତୁ ପଶ୍ଚିମ ଓଡ଼ିଶା ସହିତ ଆମର ଏଇ ଯେଉଁ ସମ୍ପୁର ଗ୍ରାମର ଏଇ ଖୋର୍ଦ୍ଧା ଜିଲ୍ଲାର ଯେଉଁ ବୋଲଗଡ଼ ବ୍ଲକର ଏଇ ଯେଉଁ ସମ୍ପୁରର ଆଉ ତାର ଗୋଟେ କିମ୍ବଦନ୍ତୀ ରହିଛି ସେଥିପାଇଁ ଏହା ମହାସମାରୋହର ପାଳନ ହେଉଛି ଆମର ଆଜିର ଦିନରେ ବି ବିଭିନ୍ନ ପ୍ରକାର ଯେତେ ମଠ ମନ୍ଦିର ଅଛି ସେଠିକି ଗାଁଯାକ ଲୋକ ସେଠିକି ଯାଆନ୍ତି ଆଉ ସେଠି ସମସ୍ତେ ଏକତ୍ର ବସିକିରି ପରିବାର ସେଠୁ ଆମର ଆଣନ୍ତି ଯେଉଁ ଭୋଗ ଭୋଗ ଆଣିକି ଘରେ ପରିବାରରେ ସମସ୍ତେ ମିଶିକି ଖାଆନ୍ତି ଯେମିତି ପଶ୍ଚିମ ଓଡ଼ିଶା ପାଳନ ହୁଏ ସେମିତି ଆମର ଏଇଠି ପାଳନ ହୁଏ ଏତେ ଖୁସି ସମସ୍ତେ ଗାଁଯାକ ଏଇଦିନ ମାନେ ଗାଁରୁ ଯିଏ ଯୁଆଡ଼େ ସବୁ ବାହାରିଥାନ୍ତି ଏଇଦିନ ସମସ୍ତେ ଗାଁକୁ ଆସନ୍ତି ସବୁ ପରିବାର ସହିତ ମିଶିକିରି ସମସ୍ତେ ଖାଆନ୍ତି ଏବଂ ବହୁତ ଖୁସି ଗାଁବାଲା ଅଠରଶହ ପାଞ୍ଚ ମସିହାରେ ଯେତେବେଳେ ଖୋର୍ଦ୍ଧାରାଣୀ ସମ୍ବଲପୁର ବିବାହ କରିଥିଲେ ପର ଅବସ୍ଥାରେ ଏ ପାଞ୍ଚଗଡ଼ ଅଞ୍ଚଳ ଯାହାକି ସୋନପୁର ରାଜଧାନୀ ଥିଲା ସିଏ ଏଠାର ଯୌତୁକ ଭାବରେ ଏଠି ନେଇ ସେ ରାଣୀ ଭାବରେ ଏଠିକି ଶାସିକା ଥିଲେ ଯେହେତୁ ସମ୍ବଲପୁରର ସେ ବୋହୂ ଥିଲେ ସିଏ ତାଙ୍କର ପରମ୍ପରା ସମ୍ବଲପୁର ରୀତିନୀତି ରୀତି ଅନୁସାରେ ନୂଆଖାଇ ଯେହେତୁ ବଡ଼ ପର୍ବ ରହିଛି ଏଠି ଅଠରଶହ ପାଞ୍ଚ ମସିହା ପରଠାରୁ ସେ ପାଳନ କରି ଆସୁଥିଲେ ପର ଅବସ୍ଥାରେ ସେ ଚାଲିଗଲା ପରେ ତାକୁ ଆଜି ପର୍ଯ୍ୟନ୍ତ ୟାକୁ ଏ ଗ୍ରାମବାସୀମାନେ ଏହାକୁ ଅତି ଧୂମଧାମ ସହକାରେ ପାଳନ କରି ଆସୁଅଛନ୍ତି ଯାହାକି ନୂଆଖାଇ ପର୍ବରେ ଯିଏ ଯେଉଁଠି ଥିଲେ ବି ସେ ନିଶ୍ଚିନ୍ତ ଭାବରେ ସେ ଗାଁକୁ ଫେରିଥାଏ ପଶ୍ଚିମ ଓଡ଼ିଶାରେ ପର୍ବ ପାଳନ କରାଯାଉଥିଲା ବେଳେ ପୂର୍ବ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାର ସମପୁର ଗ୍ରାମରେ ବହୁତ ଆନନ୍ଦ ଉଲ୍ଲାସ ସହକାରେ ସବୁ ଗ୍ରାମବାସୀମାନେ ସମସ୍ତେ ଏହାକୁ ପାଳନ କରିଆସୁଅଛନ୍ତି